ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଏକ ତରକାରୀ କରିବା, ଯେଉଁଥିରେ କି ଆପଣ ଆଇଁଷ ଖାଇବା ବି ଭୁଲିଯିବେ। କଡ଼େଇରେ ତେଲ ପକାଇବେ। ସେଥିରେ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି ଭଲ ଭାବରେ ପେଷ୍ଟ କରିକି ସେ ତେଲରେ ପକାଇ ଭାଜିବେ। ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ହେଙ୍ଗୁ ଆଉ ଟିକେ ଟମାଟୋ ଦେଇ ତାକୁ ବହୁତ ଭଲ ଭାବରେ ତାକୁ ଭାଜିବେ। ସେ ଭାଜି ଭଲ ଭାବରେ ଭାଜିବେ, ଯେମିତି ମସଲାର ବାସ୍ନା, କଞ୍ଚା ବାସ୍ନାଟା ଯେମିତି ନ ରୁହେ। ତାପରେ ଅମୃତଭଣ୍ଡା ଆଳୁକୁ ବଡ଼ ବଡ଼ ପିସ୍ କରିକି ତାକୁ ସିଝେଇକି ରଖିଥିବେ। ସେଥିରେ ପକାଇବେ। ମସଲାରେ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବେ। ସେଥିରେ ଟିକେ ଅଳ୍ପ ଟିକେ ପାଣି ଦେବେ। ପାଣି ଦେଲେ ସେଟା ଆଉ ଯାହା ବି ଟିକେ ସିଝିବ। ଭଲ ଭାବରେ ସିଝିଗଲା ପରେ ତରକାରୀଟା ଦେଖିବେ, ଆଳୁ ଅମୃତଭଣ୍ଡା ଭଲ ଭାବରେ ସିଝିଗଲା ପରେ ସେଥିରେ ଗରମ ମସଲା ଏବଂ କସ୍ତୁରୀ ମେଥି ଦେବେ। ତାପରେ କସ୍ତୁରୀ ମେଥି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇକି ଅଳ୍ପ ଟିକେ ପାଣି ଦେଇକି ସେଟା ଓହ୍ଲେଇ ଦେବେ। ଦେଖିବେ, ଏ ତରକାରୀଟା ବହୁତ ବଢ଼ିଆ ଲାଗିବ।